କଥାରେ ଅଛି ମହାପ୍ରଭୁ ଜଗନ୍ନାଥଙ୍କ ଆଜ୍ଞାମାଳ ନ ମିଳିଲେ ପତ୍ରଟିଏ ବି ହଲି ନଥାଏ। ଏମିତି ଜଣେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ଅଛନ୍ତି ଯିଏ ମହାପ୍ରଭୁଙ୍କ ସବୁଠାରୁ ଛୋଟ ବିଗ୍ରହ ତିଆରି କରିପାରିଛନ୍ତି। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦୋଳା ଏନ୍ଏସି 8 ନମ୍ବର ୱାର୍ଡ଼ର ତୁଷାର ମହାନ୍ତି। ମହାପ୍ରଭୁଙ୍କ ନବକଳେବର ପରେ ସେ ଆରମ୍ଭ କରିଥିଲେ ମହାପ୍ରଭୁଙ୍କ ବିଗ୍ରହ ନିର୍ମାଣ। ଆଜକୁ 4 ବର୍ଷରୁ ଅଧିକ ହେବ ନିମ୍ବ କାଠରେ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହ ତିଆରି କରିଆସୁଛନ୍ତି। 4 ବର୍ଷ ଭିତରେ ସେ ଭିନ୍ନ ଆକାରର 20ରୁ ଅଧିକ ବିଗ୍ରହ ତିଆରି କରି ଚର୍ଚ୍ଚାକୁ ଆସୁଛନ୍ତି। ତେବେ ଏବେ ତାଙ୍କ ଦ୍ୱାରା ନିର୍ମିତ ମହାପ୍ରଭୁଙ୍କ ସବୁଠାରୁ ଛୋଟିଆ ବିଗ୍ରହକୁ ନେଇ ସେ ଏବେ ଚର୍ଚ୍ଚାରେ। ମାତ୍ର 1 ସେଣ୍ଟିମିଟର ଉଚ୍ଚତାରେ ତିଆରି କରିଛନ୍ତି ମହାପ୍ରଭୁଙ୍କ ବିଗ୍ରହ। ପୂର୍ବରୁ 3 ଫୁଟ ଏବଂ ତାଠାରୁ ଛୋଟ ବିଭିନ୍ନ ଆକାରରେ ବିଗ୍ରହ ତିଆରି କରିଥିବା ବେଳେ ଏବେ କିନ୍ତୁ ଜଗନ୍ନାଥଙ୍କର ତିଆରି କରିଛନ୍ତି ସବୁଠାରୁ ଛୋଟ ବିଗ୍ରହ, ଯାହାର ରୂପରେଖ ଦେବା ନିମନ୍ତେ ତାଙ୍କୁ 3ରୁ 4 ଘଣ୍ଟା ସମୟ ଲାଗିଥିବା ସେ କହିଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରେ ସେ ଏତେ ଛୋଟ ବିଗ୍ରହ ତିଆରି କରିଥିବା କହିଛନ୍ତି। ଏପରିକି ଅନେକ ଥର ସେ ବିଗ୍ରହ ତିଆରି କରିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ସମ୍ଭବ ହୋଇପାରିନଥିଲା। ଶେଷରେ ମହାପ୍ରଭୁଙ୍କ କୃପାରୁ ସେ ଆଜି ଏହି ସବୁଠାରୁ ଛୋଟ ବିଗ୍ରହ ତିଆରି କରିବାରେ ସକ୍ଷମ ହୋଇପାରିଛନ୍ତି ବୋଲି କହିଛନ୍ତି। ଏପରିକି ତାଙ୍କ ଦ୍ୱାରା ନିର୍ମିତ ହୋଇଥିବା ବିଗ୍ରହ ଆମେରିକାରେ ମଧ୍ୟ ପୂଜା ପାଉଛନ୍ତି। ବିଭିନ୍ନ ମନ୍ଦିରରେ ତାଙ୍କ ନିର୍ମିତ ବିଗ୍ରହ ଆଜି ବି ପୂଜା ପାଉଛନ୍ତି। ପରିବାର ସଦସ୍ୟଙ୍କର ମଧ୍ୟ ସହଯୋଗ ରହିଥିବାରୁ ସେ ଆଜି ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ପାଇଛନ୍ତି। ନବକଳ ପାଖରୁ ତିଆରି କରିବି ବୋଲି ମୋର ବହୁତ ଇଚ୍ଛା ହେଲା। ଆଉ ସେଇଠୁ ବଡ଼ବାପା ଭାଇ ସେମାନେ ଥିଲେ, ଘରର ସପୋର୍ଟର ସବୁ ରହିଲେ, ସେଇଠୁ ମୋର ତିଆରି ଚାଲିଲା। ଏ ନିମ କାଠ ସଂଗ୍ରହ କରି ତାକୁ ଖୋଦେଇ କରି ମୁଁ ବିଗ୍ରହ ତିଆରି କରାହୁଏ। ଆଉ ନା କେବଳ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ କରୁଛି, ଆଉ କୌଣସି ବିଗ୍ରହ ନା ମୂର୍ତ୍ତି ତିଆରି କରିନାହିଁ। କାଳିଆର ଇଚ୍ଛା ଚାଲିଛି, ଡୋରି ଲାଗିଛି ଏଠି। 4-5 ବର୍ଷରୁ ଉପରେ ହେଲାନି ସେ କରୁଛନ୍ତି। ଠାକୁରଙ୍କର ତ ମାନେ ମହାପ୍ରଭୁଙ୍କର ଆଶୀର୍ବାଦ ବିନା ତ କିଛି ବି ହେଇପାରେନି। ତାଙ୍କର ଆଶୀର୍ବାଦ ଯେହେତୁ ଅଛି, ସେଥିପାଇଁ ସେ ଏତେ ଆଗକୁ ବଢ଼ିପାରିଲେ, ତାଙ୍କୁ ଚିତ୍ର କରିପାରିଲେ, ତାଙ୍କ କଳା ଆଙ୍କିପାରିଲେ, ସେଥିପାଇଁ ଆମେ ବହୁତ ଖୁସି। ସେ ଭକ୍ତି ଭାବରେ ତାର ନିଜେ ନିଜେ ଇଏ କରୁଛି। ଘରେ ଲୋକ ସମସ୍ତେ ସଚେତନ, ସମସ୍ତେ ସହଯୋଗ କରନ୍ତି, ସବୁ ଭଲ, ବହୁତ ଖୁସି ମିଳେ। ତେବେ ଭକ୍ତଙ୍କ କଳ୍ପନାରେ ଜଗନ୍ନାଥ ମହାପ୍ରଭୁଙ୍କ ଚତୁର୍ଥ ମୂର୍ତ୍ତି ନିର୍ମାଣ କରିବାକୁ ତାଙ୍କୁ ସୁଯୋଗ ମିଳିଲା। ସେଥିପାଇଁ ସେ 1 ସେଣ୍ଟିମିଟର ଉଚ୍ଚତାର ବିଗ୍ରହ କରିକି ତୁଷାରଙ୍କ ମୂର୍ତ୍ତି ଏବେ ଭାରତ ସମେତ ଆମେରିକାରେ ମଧ୍ୟ ପୂଜା ପାଉଛନ୍ତି, ଆଉ ସେ ଅନେକ ମନ୍ଦିରର ବିଗ୍ରହ ନିର୍ମାଣ କରିଛନ୍ତି।